ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଇଟି ଜେନା କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ହେଲା ପଶ୍ଚିମ ଓଡ଼ିଶା ଫେମସ୍ ବରି ପାତଲଘଣ୍ଟା ଫୁଲା। ଏଇ ବରି ପାତଲଘଣ୍ଟା ଫୁଲା ତ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି କ'ଣ ଲାଗେ କମେଣ୍ଟ କରି କହିବେ। ଆଉ ଯଦି ଏହି ରେସିପିଟି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବରି ପାତଲଘଣ୍ଟା ଫୁଲା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଟମାଟୋକୁ କାଟି ଦେଇଥିଲି ଆଉ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଅଦା ରସୁଣ ଛେଚା, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଧନିଆ ପତ୍ର ତ ନିହାତି ଦରକାର ବରି ଫୁଲାକୁ। ଏତିକି ଦରକାର ହୁଏ ଜିନିଷ। ଏପଟେ ମୁଁ ଗୋଟେ କରେଇ ବସେଇକି ବଡ଼ିକି ଭାଜିଦେଲି, ପ୍ରଥମେ ବାହାର କରିଦେଲି। ତାପରେ ଏପଟେ ଫୁଟଣ ପ୍ରସ୍ତୁତ ପାଇଁ ଶୁଖିଲା ଲଙ୍କା ଦେଇଦେଲି ଆଉ ତାହିଁରେ ପଞ୍ଚ ଫୁଟଣ ମଧ୍ୟ ଦେଇଦେଲି। ସେସବୁ ଭଲସେ ଫୁଟିଗଲା ପରେ ପିଆଜକୁ ଦେଇଦେଲି। ପିଆଜ କିଛି ସମୟ ଭାଜି ହେଲା ପରେ ମୁଁ ସେଥିରେ କିଛି ରସୁଣ ପାଖୁଡ଼ା ଦେଇଦେଲି। ଗୋଟା ରସୁଣ ପାଖୁଡ଼ା ଦେଲେ ଭଲ ଲାଗେ। ତାପରେ ଅଦା ରସୁଣ ଛେଚିକି ରଖିଥିବା ଦେଇଦେଲି। ସେଥିରେ ମୁଁ ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଲି। ଭଲସେ ଟିକେ ଭାଜି ହେଲା ପରେ ମୁଁ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେଲି। ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ଆଉ ଲୁଣ ଦେଇକି ତାକୁ ଭଲସେ ଟିକେ ଭାଜିବା। କିଛି ସମୟ ଏମିତି ଭାଜିଲା ପରେ ଟମାଟୋ ଯେତେବେଳେ ସିଝିଯିବ, ଦେଖନ୍ତୁ ସିଝି ଆସିଲାଣି, ଏଥର ଆମେ ଏଥିରେ ପାଣି ଦେଇଦେବା। ପାଣି ଏବେ ଭଲସେ ଫୁଟିଗଲା ପରେ ସେଥିରେ ବଡ଼ିକି ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। କିଛି ସମୟ ପାଇଁ ଏହାକୁ ଆମେ କଭର କରିଦେବା। କେତେ ବଢ଼ିଆ ବଢ଼ି ଟମାଟୋ ସିଝିଗଲାଣି ଦେଖନ୍ତୁ। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଆମର ବଡ଼ି ପାତଲ ଘଣ୍ଟା ଫୁଲା ରେଡ଼ି ହେଇଗଲା। ରହିଲି, ଜୟ ଜଗନ୍ନାଥ।